ରାତିରେ ସମସ୍ତେ ସ୍ୱପ୍ନ ଦେଖନ୍ତି, ସମସ୍ତେ ଅପେକ୍ଷା କରିଥାନ୍ତି କେମିତି ତାଙ୍କ ସ୍ୱପ୍ନଟା ନ ଭାଙ୍ଗିଯାଉ ଆଉ ତାଙ୍କ ସ୍ୱପ୍ନଟା ବାସ୍ତବିକତାର ରୂପ ନେଇଯାଉ। ବାସ୍ତବିକତାର ପ୍ରତିବିମ୍ବ ଭିତରେ ଆଜି ପର୍ଯ୍ୟନ୍ତ ସ୍ୱପ୍ନ ଦୁନିଆରେ ବା ଡ୍ରିମ୍ ୱାର୍ଲଡରେ ମଣିଷ ସବୁବେଳେ ଖୋଜିବାକୁ ଚେଷ୍ଟା କରେ ନିଜେ ନିଜକୁ। କେଉଁଠି ମଣିଷକୁ ଭାବିବା ପାଇଁ ପଡ଼େ ତ ଆଉ କେତେବେଳେ ସକ୍ସେସ୍ର ସ୍ୱାଦ ଚାଖିବା ପୂର୍ବରୁ ମଣିଷକୁ ବିଫଳତାର ସାମ୍ନା କରିବାକୁ ପଡ଼େ। ସେ ସକ୍ସେସ୍ର ଷ୍ଟୋରି ଆମେ ସବୁବେଳେ ଆପଣଙ୍କୁ ଆମ ଶୋ ବାୟାରେ କହୁ, ଯେଉଁଠି ଆମ ପାଖରେ ଥାଆନ୍ତି ସକାଳର ଅତିଥି। କିନ୍ତୁ ସକାଳର ଅତିଥିଙ୍କ ସହିତ ଆପଣଙ୍କ ସହିତ କଥାବାର୍ତ୍ତା କରାଇବା ପୂର୍ବରୁ ଆପଣଙ୍କୁ ମୁକେଶ ଡିଡି ଓଡ଼ିଆର କମ୍ପ୍ଲିଟ୍ ଫ୍ୟାମିଲି ତରଫରୁ ଆପଣଙ୍କୁ କହିବ ଶୁଭ ସକାଳର ଅଭିବାଦନ ଆଣ୍ଡ ୱେଲକମ୍ କରିବ ଓଡ଼ିଶାର ମୋଷ୍ଟ ଆୱେଟେଡ୍ ମର୍ଣ୍ଣିଂ ଶୋ ହ୍ୟାଲୋ ଓଡ଼ିଶାକୁ। ସବୁବେଳେ ଆପଣ ସେଇ ଲାଇନ୍କୁ ମନେ ରଖିଛନ୍ତି, ଯେଉଁ ଲାଇନ୍ରେ ଥାଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କେତେବେଳେ ମଣିଷ ଯେତେବେଳେ ଆପତ୍ତିରୁ ବିପତ୍ତିକୁ ଗମନ କରେ ସେତେବେଳେ ମଣିଷକୁ ସଜ୍ଞାନ ବା ସଦ୍ବୁଦ୍ଧି ପ୍ରଦାନ କରିଥାନ୍ତି ସେମିତି ଜଣେ ପୂଜ୍ୟ ପୂଜାର ଗୁରୁ। ସେ ଗୁରୁଙ୍କର କାହାଣୀ କହିବା ପାଇଁ ଆଜି ଆମ ପାଖରେ ଅଛନ୍ତି ସେମିତି ଜଣେ ସ୍ପେଶିଆଲ ଅତିଥି। ସେ ସମାଜକୁ ଶିକ୍ଷା ବି ଦିଅନ୍ତି, ଧିକ୍ଷା ବି ଦିଅନ୍ତି, କଥା କୁହନ୍ତି, ସେଇ କଥା ଭିତରେ କେତେବେଳେ ଇନ୍ସପିରେସନାଲ କ୍ୱେଟ୍ସ ଥାଏ ତ ଆଉ କେତେବେଳେ ଲୋକଙ୍କୁ ରିଅଲ ଲାଇଫ୍ରୁ ଇନ୍ସପାୟାର କରୁଥିବା ଭଳି ସେମିତି କିଛି ଆକ୍ଟିଭିଟିଜ୍ ଥାଏ। ସୋସିଆଲ ୱାର୍କ କୁହନ୍ତୁ ୟା ଫିର୍ ପିଲାମାନଙ୍କୁ ପଢ଼େଇବାର ଅନୁଭୂତି, ସବୁକିଛି ଅଭିଜ୍ଞତାର ଅଧିକାରିଣୀ ଅଛନ୍ତି ଆମ ଶୋରେ। ଆମ ପାଖରେ ଅଛନ୍ତି ଅଧ୍ୟକ୍ଷା କେନ୍ଦ୍ର ବିଦ୍ୟାଳୟ ମ୍ୟାଡମ୍ ପ୍ରୀତି ରୟ। ନମସ୍କାର, ୱେଲକମ୍ ଟୁ ଆୱର ଶୋ। ଶୁଭ ସକାଳ ମ୍ୟାଡମ୍, କେମିତି ଅଛନ୍ତି? ଧନ୍ୟବାଦ, ଭଲ ଅଛି। ଆଜି ଆମ ଶୋରେ ଆପଣ ଅଛନ୍ତି, ଏତେ ଫେଭରେଟ୍ ଦିନ ଅଛି ଯେଉଁଠି ଗୋଟେ ଛୋଟ ପିଲା ମାଆକୁ ଗୁରୁ ବୋଲି ମାନେ। ଆଜି ଏଇ ଦିନରେ ଟିର ପ୍ରାୟୋରିଟିକୁ ନେଇ ଆପଣ କ'ଣ ମେସେଜ୍ ଦେବା ପାଇଁ ଚାହିଁବେ ଆମ ଭିୟର୍ସ ମାନଙ୍କୁ? ଆଜି ଭଳି ପବିତ୍ର ଦିନରେ ମୁଁ ପ୍ରଥମେ ସମସ୍ତଙ୍କୁ କହିବି ଯେ ଗୁରୁ ମାଆଙ୍କ ଠାରୁ ହିଁ, ମାଆଙ୍କ ଶିକ୍ଷା ଦୀକ୍ଷାରୁ ଆରମ୍ଭ ହୁଏ। ତେଣୁ ଆଜିର ଯେଉଁ ନୂଆ ପିଢ଼ି, ସେମାନେ ପ୍ରଥମେ ମାଆଙ୍କୁ ହିଁ ଶିକ୍ଷାଗୁରୁ ଏବଂ ଦୀକ୍ଷାଗୁରୁ ହିସାବରେ ବରଣ କରନ୍ତୁ ଏବଂ ତାଙ୍କର ପାଦ ଛୁଇଁ ଶପଥ କରନ୍ତୁ ଯେ ତାଙ୍କର ଶିକ୍ଷା ଏବଂ ଆଦର୍ଶକୁ ମାନି ନେଇ, ମୁଣ୍ଡେଇ ନେଇ ସେମାନେ ଆଗକୁ ଚାଲିବେ। ଆଉ ମାଆଙ୍କ ପରେ ବାପା ଏବଂ ବାପାଙ୍କ ପରେ ଶିକ୍ଷାଗୁରୁ, ଯେ ବିଦ୍ୟାଳୟରେ ଶିକ୍ଷା ଦିଅନ୍ତି। ତାଙ୍କ ପାଖରେ ଯେମିତି ଆପଣ କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସତରେ ହିଁ ଗୁରୁଙ୍କ ବିନା ଆଉ ରାସ୍ତା ନାହିଁ। ଯେମିତି ଶ୍ରୀକୃଷ୍ଣଙ୍କୁ ପଚରା ଯାଇଥିଲା, ସେ କହିଥିଲେ ଗୁରୁ ଗୋବିନ୍ଦ ଦୋନୋ ଖଡ଼େ ଇସେ ଲାଗୁ ପାଏ, ବଲି ହାରି ଯାଉ ଗୋବିନ୍ଦ ଦିଏ ବତାଏ। ଯେଉଁ ବଲି ଥିଏ, ତାଙ୍କର ଯେଉଁ ଗୁରୁ ଥିଏ, ଗୁରୁଙ୍କ ପାଖରେ ହିଁ ପ୍ରଥମେ ପ୍ରଣାମ କରନ୍ତୁ। ସେଠି ଭଗବାନ ପ୍ରଥମେ ନୁହନ୍ତି, ପ୍ରଥମ ହେଲେ ଗୁରୁ। ତେଣୁ ଆଜି ଦିନରେ ମୁଁ ସମସ୍ତଙ୍କୁ କହିବି ଯେ ରାଧାକୃଷ୍ଣନ ଯେଉଁ ରାସ୍ତା ଦେଖେଇକି ଯାଇଛନ୍ତି, ଯେ ତାଙ୍କ ଜନ୍ମଦିନଟାକୁ ଗୁରୁ ଦିବସ ହିସାବରେ ପାଳନ କରାଯାଉ, ସେ ଏକଥା କହିବାକୁ ଚାହିଁଛନ୍ତି ଯେ ଯେଉଁମାନେ ଶିକ୍ଷା ଦେଲେ, ମଣିଷ ପରି ମଣିଷ ଗଢ଼ିବାକୁ ଚେଷ୍ଟା କରିଗଲେ, ଯେମିତି ଦୀପରେ ଲୋକ କୁହନ୍ତି ଦୀପ ଜଳୁଛି କିନ୍ତୁ ଦୀପ ଜଳେନି, ଜଳେ ସଳିତା ଆଉ ତେଲ, ସେମାନେ ସେଇ ତେଲ ଆଉ ସଳିତା ଭଳିଆ ଜଳି ସେମାନେ ସମାଜକୁ ନୂତନ ଆଲୋକ ଦେଖାନ୍ତି ଆଉ ଆଲୋକିତ ବି କରେଇଛନ୍ତି। ତାର ନିଦର୍ଶନ ଆମେ ସମସ୍ତେ ଜାଣିଛୁ। କିନ୍ତୁ ମ୍ୟାଡମ୍, ମୋର ଫର୍ଷ୍ଟ ଲାଇନ୍ ଥିଲା ଯେ ସମସ୍ତେ ସ୍ୱପ୍ନ ଦେଖିବାକୁ ଭଲ ପାଆନ୍ତି, ସ୍ୱପ୍ନଟା କେତେବେଳେ ଭାଙ୍ଗିଯାଏ ବାସ୍ତବିକତାର ରୂପ ବି ନେଇଯାଏ, ସକ୍ସେସ୍ ମିଳିଯାଏ, ଅନ୍ସକ୍ସେସ୍ ବି ମଣିଷ ହେଇଯାଏ। କିନ୍ତୁ ଆପଣ କ'ଣ ସ୍ୱପ୍ନ ଦେଖିଥିଲେ ନିଜର ମାନେ ଚାଇଲ୍ଡହୁଡ଼ ଟାଇମ୍ରେ? ଚାଇଲ୍ଡହୁଡ଼ ଟାଇମ୍ଟା ବହୁତ ସୁନ୍ଦର ଥିଲା, କାହିଁକି ନା ଆମେ ବହୁତ ଭାଇ ଭଉଣୀ ଥିଲୁ, ଆଉ ସେଠି ଗୋଟେ ଆନନ୍ଦ ଥିଲା, ପଢ଼ାର ଆନନ୍ଦ, ସମସ୍ତେ ମିଶି ଏକାଠି ପଢ଼ିବା, ଗୋଟେ କମ୍ପିଟିସନ୍ ଆଟମୋସ୍ଫିୟର, ଜଣେ ଜଣକୁ ଦେଖି ଶିଖିବାର ଆଟମୋସ୍ଫିୟର। ଏବଂ ମୋ ମା ଯଦି ବା ସେ ବହୁତ ବେଶୀ ସ୍କୁଲରେ ଫର୍ମାଲ ଏଡୁକେସନରେ ସେ ହାଇସ୍କୁଲ ଟପି ନାହାନ୍ତି, ସେତେବେଳେ ଆଙ୍ଗ୍ଲୋ ବେଙ୍ଗଲୀରେ ବୋଧେ କ୍ଲାସ୍ 6-7 ଯାଏ ପଢ଼ିଥିବେ, ସି ହାଡ୍ ଗିଭେନ୍ ଏ ଗୁଡ୍ ଏଡୁକେସନ୍, ମାନେ ଯେଉଁ ଇନଫର୍ମାଲ ଏଡୁକେସନ୍, ଲିଟରେଚର୍ ସାଙ୍ଗରେ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରାଇବା, ଭାରତୀୟ ସାହିତ୍ୟ ସାଙ୍ଗରେ ଏବଂ ଅନ୍ୟାନ୍ୟ ସାହିତ୍ୟ ସହିତ ମାନେ ସାହିତ୍ୟ ଆଲୋଚନା କରିବା। ଇଭିନ୍ ମୋର ଯେଉଁ ଆଈ ଥିଲେ ବା ଜେଜେମା ଥିଲେ, ସେମାନେ ମହାଭାରତ ରାମାୟଣ ଏଗୁଡ଼ାକୁ ଆଲୋଚନା କରୁଥିଲେ, ତାର ପ୍ରଭାବ ଧୀରେ ଧୀରେ ଆମ ଭିତରେ ପଡୁଥିଲା। ତାହେଲେ ମ୍ୟାଡମ୍, ମାନେ ଫ୍ୟାମିଲିରୁ ଗୋଟେ ସ୍କୁଲ ଆଟମୋସ୍ଫିୟର ଆଉ ଯୋଉଟା ଆଜି ମାନେ ଆମ ଡେ ସହିତ କାଫି କନେକ୍ଟ କରୁଛି ଆପଣଙ୍କ ରିଅଲ ଲାଇଫ, ନିଶ୍ଚୟ କିନ୍ତୁ ଫ୍ରେଣ୍ଡସ୍ ଯୋଉଠି ଆପଣ ମାନେ ଆମ ଶୋକୁ
ସବୁବେଳେ ଦେଖନ୍ତି ଭଲ ପାଇବା ଦିଅନ୍ତି। ଭଲ ପାଇବା ଭିତରେ କିଛି ଶିକ୍ଷଣୀୟ ଜିନିଷ ଆପଣମାନଙ୍କୁ ଶିଖିବାକୁ ମିଳେ। ଆମେ ବି ସେମିତି ଆପଣଙ୍କୁ ଶିଖେଇବୁ, ଆମେ ବି ସେମିତି ଆପଣଙ୍କୁ ଦେଖେଇବୁ ଆଉ ବୁଝେଇବା ସହିତ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିବୁ ଆମର ନେକ୍ସଟ ସେଗମେଣ୍ଟରେ ଆଜି ଦିନର ଗୁରୁତ୍ୱ। गुरुर् ब्रह्मा गुरुर् विष्णु गुरुर्देवो महेश्वरा गुरुः साक्षात् परब्रह्म तस्मै श्री गुरवे नमः। ପୌରାଣିକ ଯୁଗଠାରୁ ଆରମ୍ଭ କରି ଆଧୁନିକ ଯୁଗ ପର୍ଯ୍ୟନ୍ତ ଗୁରୁଙ୍କର ସ୍ଥାନ ସର୍ବୋଚ୍ଚ ଏବଂ ସର୍ବାଗ୍ରେ। ପ୍ରତ୍ୟେକ ମଣିଷ ପାଇଁ ପଥ ପ୍ରଦର୍ଶକ ସାଜି ଅଜ୍ଞାନ ଦୂରୀଭୂତ କରି ସମାଜରେ ସଠିକ୍ ବାଟ ଆପଣେଇବାର ରାହା ଦେଖାଇବା ସହିତ ଆଚରଣ ଓ ଉଚ୍ଚାରଣରେ ଶୁଦ୍ଧତା ଆଣିଥାନ୍ତି ଅଗ୍ରପୂଜ୍ୟ ଗୁରୁ। ତେବେ ଏହି ବିଶେଷ ଦିବସ ଆମ ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପବିତ୍ର ଜନ୍ମଦିବସ ସେପ୍ଟେମ୍ବର 5 ତାରିଖରେ ଦେଶବ୍ୟାପୀ ପାଳନ କରାଯାଏ। ଏହି ଦିନ ବିଦ୍ୟାଳୟଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନରେ ବିଦ୍ୟାର୍ଥୀମାନେ ଗୁରୁଙ୍କଠାରୁ ଉଚିତ ଶିକ୍ଷା ପାଇଁ ଆଶିଷ ଭିକ୍ଷା କରିଥାନ୍ତି। ତାମିଲନାଡୁର ତିରୁଭାଗୀ ଗ୍ରାମରେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମିତ ଏହି ସୁଯୋଗ୍ୟ ସନ୍ତାନ ଜଣେ ପ୍ରଜ୍ଞାଦୀପ୍ତ ଦାର୍ଶନିକ, କୁଶଳୀ ରାଷ୍ଟ୍ରନୀତିଜ୍ଞ ତଥା ଆଦର୍ଶ ଶିକ୍ଷକ ଭାବରେ ଦେଶବିଦେଶରେ ପରିଚିତ। ଅଧ୍ୟୟନ ଓ ଅଧ୍ୟାପନାକୁ ଅତ୍ୟନ୍ତ ଭଲ ପାଉଥିବା ଏହି ଅନନ୍ୟ ପ୍ରତିଭାଙ୍କ ପଦାଙ୍କ ଅନୁସରଣ କରି ଦେଶ ଗଠନରେ ସହାୟକ ହେବା ପାଇଁ ସମସ୍ତ ବିଦ୍ୟାର୍ଥୀ ତଥା ନାଗରିକଙ୍କୁ ସଠିକ୍ ମାର୍ଗ ପ୍ରଦର୍ଶନ କରାଇବା ଏହି ବିଶେଷ ଦିବସର ମୂଳ ଲକ୍ଷ୍ୟ। ଏପିସୋଡ ଭିତରେ ଆପଣମାନେ କଥା ଶୁଣୁଛନ୍ତି, କଥା ଭିତରେ ବହି ପଢ଼ିବାର ଅପରଚୁନିଟି ଯଦିଓ ନାହିଁ କିନ୍ତୁ କଥାକୁ ଆପଣମାନେ 2 ମିନିଟ୍ ଆଖି ବନ୍ଦ କରି ନିଜ ହାର୍ଟ ସହିତ କନେକ୍ଟ କରନ୍ତୁ। ଆପଣଙ୍କୁ ବି ଲାଗିବ ଯେ ଆପଣଙ୍କ ଲାଇଫ ବି ସ୍ପେଶିଆଲ ହେଉଛି ଆଉ ଆମ ପାଖରେ ସେମିତି ଜଣେ ପୂଜ୍ୟ ପୂଜାରିଣୀ ଗୁରୁମା ଅଛନ୍ତି। ପ୍ରୀତି ମ୍ୟାଡ଼ାମ ଏଗେନ୍ ୱେଲକମ୍ କରିବି ଆପଣଙ୍କୁ ଆମ ଶୋକୁ ଆଉ ପଚାରିବାକୁ ଚାହିଁବି, ସେଇଟା ତ ଥିଲା କିନ୍ତୁ ଏଇ ଯେଉଁ ସୋସିଆଲ ଆକ୍ଟିଭିଟିଜରେ ନିଜକୁ ୟୁଟିଲାଇଜ୍ କରିବା ଆଉ ଏତେ ଯେଉଁ ମାନେ ସମସ୍ତେ କୁହନ୍ତି ଯେ ଲିଡର ସେ ଲିଡିଂର କାପାସିଟି, ତାପରେ ଏତେ ଫିମେଲ୍ସ ମାନଙ୍କୁ ଲିଡ୍ କରିବା ମାନେ ଏଇଟା ଗୋଟେ ଏତେ ଡିଫିକଲ୍ଟ ଆଣ୍ଡ ଚ୍ୟାଲେଞ୍ଜିଂ ଜବ୍, କାରଣ ଯେତିକି ବି ଆଜି ଆମେ ଦେଖୁଛେ ସଂସାରରେ ଯେତିକି ମତଭେଦ କୁହନ୍ତୁ ତାରତମ୍ୟ କୁହନ୍ତୁ ସବୁ ନାରୀମାନଙ୍କ କ୍ଷେତ୍ରରୁ ହିଁ ସୃଷ୍ଟି ହେଉଛି ଏବଂ ନାରୀମାନଙ୍କ କ୍ଷେତ୍ରରେ ହିଁ ସମାପ୍ତ ହେଉଛି। ଏଇ ଶିକ୍ଷାଟା ବି ମୁଁ ସ୍କୁଲରୁ ପାଇଛି, ମୋର ଶିକ୍ଷିକାମାନେ ଯେଉଁମାନେ ଥିଲେ ସେମାନେ ଆମକୁ ଗାଇଡ୍ସରେ ନେଇଯାଉଥିଲେ, ଆମକୁ କାମ କରାଉଥିଲେ, ମାନେ ସମାଜ ସେବା ଯେଉଁଟା ସେଟା ଆମେ ଗାଇଡ୍ ଥ୍ରୁରେ ଶିକ୍ଷିକାମାନେ ଯେଉଁ ଶିଖାଉଥିଲେ ସେଇଥିରେ ଶିଖିଥିଲୁ। ତାପରେ ଯେତେବେଳେ କଲେଜକୁ ଆସିଲୁ ସେତେବେଳେ ମୁଁ NSSରେ ଥିଲି, NSSରେ ଯେଉଁ ଲେକ୍ଚରର୍ ମାନେ ଥିଲେ ସେମାନେ ଗାଁ ଗାଁକୁ ନେଇଯାଉଥିଲେ କ୍ୟାମ୍ପ, NSS କ୍ୟାମ୍ପରେ, ଆଉ ଗାଁ ରାସ୍ତା ତିଆରି କରିବା ବା ତାଙ୍କ ଦଳ ପୋଖରୀ ସଫା କରିବା, ସେଠି ଯାଇ ସେମାନଙ୍କୁ ହେଲ୍ଥ ଏଡୁକେସନ୍ ବିଷୟରେ ପ୍ରଚଳିତ କରିବା, ଯେଉଁମାନେ ପିଲା ପାଠ ପଢ଼ୁନାହାନ୍ତି ତାଙ୍କୁ ବାହାର କରି ଆଣିବା, ସ୍କୁଲକୁ ପଠାଇବା, ଏଇଟା ମୋର ଆକ୍ଚୁଆଲି ମୋର ଗୁରୁମାନଙ୍କୁ ମୁଁ ଶ୍ରେୟ ଦେବି ଯେ ସେମାନେ ଏଇଟା ଇନକାଲକେଟ୍ କରିଥିଲେ ଆମ ଭିତରେ ଯେ ସେମାନେ କରନ୍ତୁ। ତାପରେ ଧୀରେ ଧୀରେ ସ୍କୁଲରେ ଏଇଟା କେନ୍ଦ୍ର ବିଦ୍ୟାଳୟ ଗୋଟିଏ ବଡ଼ ସଂସ୍ଥା, ଗୋଟିଏ ପ୍ରିମିୟର ସଂସ୍ଥା ଯେଉଁଠି ଲିଡରସିପ୍ ଇଜ୍ ୱାନ୍ ଅଫ୍ ଦ ଇଫେକ୍ଟିଭ୍ ଟିଚିଂ, ଯେଉଁଠି କେବଳ ଟିଚରମାନେ ନୁହନ୍ତି ପିଲାମାନଙ୍କୁ ବି ଟିମ୍ ୱାର୍କ ଥ୍ରୁରେ ତାଙ୍କୁ ଶିଖାଯାଏ ଯେ କେମିତି ଅନ୍ୟମାନଙ୍କୁ ଲିଡ୍ କରିବ, ଆୱାରନେସ୍ କ୍ରିଏଟ୍ କରିବା। ତା ଉପରେ ଆଉ ଗୋଟେ ଯେଉଁଟା ଭଲ ଜିନିଷ ହେଉଛି କେନ୍ଦ୍ର ବିଦ୍ୟାଳୟର ସେଇଟା ହେଲା ଭାଲ୍ୟୁ ଏଡୁକେସନ୍। ମୁଁ ମାନେ ବିଶେଷ ଭାବରେ କହିବି ଯେ ଯଦି କମ୍ପେୟାର କରାଯାଏ ଅନ୍ୟ ସ୍କୁଲମାନଙ୍କ ସାଙ୍ଗରେ ତାହେଲେ ଦେଖାଯିବ ଯେ କେନ୍ଦ୍ର ବିଦ୍ୟାଳୟ ଯେଉଁ ଭାଲ୍ୟୁ ଏଡୁକେସନ୍ଟାକୁ ଇନକାଲକେଟ୍ କରୁଛି ପିଲାମାନଙ୍କ ଭିତରେ ସେଇଟା ନିଆରା, ସେଠାର କୌଣସି କମ୍ପାରିଜନ୍ ନାହିଁ। ସେମାନେ ପିଲାମାନଙ୍କୁ ଆଉ ବହୁତ ପିଲା ଆମର ଡିଫେନ୍ସରେ କାମ କରୁଛନ୍ତି, ଦେଶ ପାଇଁ କାମ କରୁଛନ୍ତି, ଏବଂ ମାନେ ଆପଣ ଯଦି ପୁରା ଗ୍ଲୋବାଲି ଷ୍ଟଡି କରିବେ ଦେଖିବେ ଯେଉଁଠି ସେମାନେ ଅଛନ୍ତି ଦେ ଆର୍ ସକ୍ସେସଫୁଲ୍ ଲିଡର୍ସ। ଏବଂ ଟିଚର୍ ହିସାବରେ ମୋର ଶୁରୁଆତ ସେଇଠୁ। ତାପରେ ମୁଁ ଯେତେବେଳେ ମୋର ମ୍ୟାରେଜ୍ ପରେ ବେସିକାଲି ମୁଁ ଯେତେବେଳେ RINL ସାଙ୍ଗରେ ଆସୋସିଏଟେଡ଼୍ ହେଲି ବା CCL ସାଙ୍ଗରେ ଆସୋସିଏଟେଡ଼୍ ହେଲି,
ତେଣୁ ଆମେ ମହିଳା ସମିତିର ପ୍ରେସିଡେଣ୍ଟ ହିସାବରେ ସେଠି ଦାୟିତ୍ୱ ନେବାକୁ ପଡ଼ିଲା। କିନ୍ତୁ ଯେହେତୁ ମୋର ସ୍କୁଲ କଲେଜ ଏବଂ ନିଜର ଅଧ୍ୟାପନା ହିସାବରେ ଅଧ୍ୟକ୍ଷା ହିସାବରେ ବା ଟିଚର ହିସାବରେ ବି ମୁଁ ଯେଉଁଟା କରିଥିଲି ମାନେ ସ୍କୁଲରେ ସେଗୁଡ଼ାକ ବହୁତ କାମରେ ଲାଗିଛି ମୋର। ଏବଂ ଆଉ ଯେଉଁଠି ନିଜର ଏକ୍ସପିରିଏନ୍ସ ବି ଆପଣ ସେ ଜାଗାରେ ମାନେ ସକ୍ସେସଫୁଲି ସେଟାକୁ ପ୍ରେଜେଣ୍ଟ କରିପାରିଥିବେ, ଅବଭିଅସଲି ସେ ଜାଗାରେ ଏକ୍ସପିରିଏନ୍ସ ବି କାମ ଦେଇଥିବ, ସେ ଜାଗାରେ ଆପଣଙ୍କ ପୋଷ୍ଟ ଆଉ ଡେଜିଗ୍ନେସନ ବି ଆପଣଙ୍କୁ ବହୁତ ଭ୍ୟାଲ୍ୟୁ ବହୁତ ମାନେ ରଖିବେ। ସେଇ ଭିତରେ ମ୍ୟାଡ଼ାମ ଆଉ ଗୋଟେ କଥା ଆମେ ସମସ୍ତେ ଜାଣିବା ପାଇଁ ଚାହିଁବୁ, ଏଇଟା ତ ଥିଲା ମାନେ ବାଲାନ୍ସିଂ କହିଲେ ସମସ୍ତେ ମାନେ ହଲଚଲ ହେଇଯାଆନ୍ତି, ଗୋଟେ ନାଁକୁ ଯେତେବେଳେ ଗୋଟେ ନାଉରୀ ନଦୀ ପାର କରିବା ପାଇଁ ନେଇକି ଯାଏ ସେମିତି ସମସ୍ତେ କୁହନ୍ତି ଦୁଇ ନାଁରେ ଗୋଡ଼ ଦେବାଟା, ମାନେ ଏପଟେ ଆପଣ ସୋସିଆଲ ଆକ୍ଟିଭିଟିଜରେ ବି ନିଜକୁ ସାମିଲ କରାନ୍ତି, ଏପଟେ ଷ୍ଟୁଡେଣ୍ଟ ମାନଙ୍କର ଏତେ ଏତେ ପିଲାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବାର ହାତଟା ବି ମାନେ ହାତରେ ଚାବି ଥାଏ ଆପଣଙ୍କର, ତ ସେ ବାଲାନ୍ସ ଭିତରେ ନିଜ ଫ୍ୟାମିଲି କେମିତି ଟାଇମ୍ ଦିଅନ୍ତି? ଫ୍ୟାମିଲି ଭାରି କୋଅପରେଟିଭ, ଆଉ ଯେତେବେଳେ ପିଲାମାନେ ସାନ ଥିଲେ ଏବଂ ରିସେଣ୍ଟଲି ମୋ ମଦର ଇନ୍ଙ୍କର ଡେଥ୍ ହେଇଛି, କିନ୍ତୁ ସେ ଆମ ସାଙ୍ଗରେ ଥିଲେ, ତ ଗୋଟେ ସାଇଡ଼ରେ ଗୋଟେ ଓଲ୍ଡ ଜେନେରେସନକୁ ସମ୍ଭାଳିବା, ଆଉ ଗୋଟେ ସାଇଡ଼ରେ ଆପଣଙ୍କର ଛୋଟ ଛୁଆଙ୍କୁ ମଣିଷ କରିବା, ଥାର୍ଡ ଆଙ୍ଗଲ୍ ହେଉଛି ହଜବେଣ୍ଡଙ୍କର ଯେଉଁ ସୋସିଆଲ ଲାଇଫ୍ ଅଫିସିଆଲ ଲାଇଫ୍ ସେଇଟାକୁ ମେଣ୍ଟେନ୍ କରିବା, ତିନିଟାର ବାଲାନ୍ସ କରିବାଟା ଡିଫିକଲ୍ଟ ଥିଲା କିନ୍ତୁ ହେଇଗଲା, କାହିଁକିନା ସମସ୍ତେ କୋଅପରେଟ୍ କରିଥିଲେ। ପିଲାମାନେ ଭାରି ଭଲ, ସେମାନେ ଯାହା କହିଥିଲେ ବି ମାନେ ଯେଉଁ ଶିକ୍ଷାବୃତ୍ତି ଦିଆ ହେଇଥିଲା ଯେ ଘରେ ଓଲ୍ଡ ଲେଡ଼ି ଅଛନ୍ତି ତାଙ୍କୁ ଆପଣ ରେସ୍ପେକ୍ଟ କରିବେ, ଏବଂ ବାହାରେ ଯେଉଁ ସୋସିଆଲ ୱାର୍କଟା ସେଥିରେ ଯେମିତି ମୋ ସ୍କୁଲ କାମରେ ମୋ ହଜବେଣ୍ଡ କେବେ ଇଣ୍ଟରଫିୟର କରିନାହାନ୍ତି, ମିଷ୍ଟର ଚାନ୍ଦ ଇଜ୍ ଭେରି ମଚ୍ କୋଅପରେଟିଭ ବିକଜ୍ ହି ଇଜ୍ ଅ ଭେରି ଗୁଡ୍ ମ୍ୟାନ୍। ଆପଣ ସେଇ ରିଅଲ ଷ୍ଟୋରି ଆମ ସୋରେ ଆହୁରି ବି ସେୟାର କରିବେ, ଆମେ ଆପଣଙ୍କଠୁ ଶୁଣିବୁ। ଆଉ ଯେଉଁ ନାରୀମାନଙ୍କୁ ଆପଣ କେତେବେଳେ ପ୍ରାକ୍ଟିକାଲି ମେସେଜ ଦେଇନାହାନ୍ତି ଆମ ସୋ ବେୟାରେ, ସେମାନେ ସେମିତି କିଛି ପ୍ରାକ୍ଟିକାଲିଟିକୁ ଫିଲ୍ କରନ୍ତୁ, ସେଟା ଆମେ ବି ହୋପ୍ ରଖିବୁ। କିନ୍ତୁ ତା ସହିତ ଆମ ଭିୟର୍ସ ମାନେ ହୋପ୍ ରଖିଥିବେ ଆମ ସୋ ତରଫରୁ, ଯେତେବେଳେ ସକାଳ ଅଛି ସକାଳ ଭିତରେ ଶୁଭାରମ୍ଭ ଅଛି, ଆଉ ସେ ଶୁଭାରମ୍ଭ ଭିତରେ ସ୍ୱାସ୍ଥ୍ୟର କଥା ଆପଣମାନେ କେମିତି ବି ଭୁଲିପାରିବେ। ଆପଣମାନଙ୍କୁ ଆଜିର ହେଲ୍ଥ ଟିପ୍ସ ଦେବା ପାଇଁ ୱେଟ୍ କରିଛନ୍ତି ଆମର ହେଲ୍ଥ ଏକ୍ସପର୍ଟ, ଆଣ୍ଡ ସେଗମେଣ୍ଟ ଇଜ୍ ହେଲ୍ଥ ଟିପ୍ସ। ଶାନ୍ତି ପାଠ ପାଇଁ ପ୍ରସ୍ତୁତି ହେବା, ସିଟ୍ ଇନ୍ ଏ କ୍ରସ୍ ଲେଗ୍ ପୋଶ୍ଚର, ହ୍ୟାଣ୍ଡସ ଅନ୍ ୟୋର୍ ନିଜ୍, ଅଣ୍ଟା ସିଧା କରି ସୁଖାସନରେ ବସିଯିବା, ପାପୁଲି ଆଣ୍ଠୁ ଉପରେ ଅଣ୍ଟା ସିଧା, ସ୍ଲୋଲି କ୍ଲୋଜ୍ ୟୋର୍ ଆଇଜ୍, ଧୀରେ ସେ ଆଖି ବନ୍ଦ କରିଦେବା, ଆପକି ଚେତନା ଆପକି ଶ୍ୱାସ ପ୍ରଶ୍ୱାସ କେ ଉପର, କିତନି ଲମ୍ବି ଶ୍ୱାସ ଲେ ରହେ ହୋ କିତନି ଲମ୍ବି ଶ୍ୱାସ ଛୋଡ଼ ରହେ ହୋ ଦେଖନେ କେ ଲିଏ କୋଶିଶ କରୋ, ହାଭ୍ ଏ ସ୍ମାଇଲିଂ ଫେସ୍, ଧୀରେ ସେ ଚେତନାକୁ ଭୂମଧ୍ୟରେ କେନ୍ଦ୍ରୀଭୂତ କରିବା, ସେଣ୍ଟର ୟୋର ଆୱେର୍ନେସ୍ ଟୁୱାର୍ଡ ୟୋର ଆଇବ୍ରୋ ସେଣ୍ଟର, ଚେତନାକୁ ଭୂମଧ୍ୟରେ ରଖି ତିନିଥର ଓମ୍ ଉଚ୍ଚାରଣ କରିବା, ସେଥିଲାଗି ପୁରା ଶ୍ୱାସ ନେବା, ବର୍ତ୍ତମାନର ମାନସିକ ସ୍ଥିତିକୁ ଜାଣିବାକୁ ଚେଷ୍ଟା କରନ୍ତୁ। ନାଉ ରବ୍ ୟୋର ବୋଥ ପାମ୍ସ ଆଣ୍ଡ ପ୍ଲେସ୍ ଇନ୍ ୟୋର କ୍ଲୋଜ୍ ଆଇସ୍ ଥ୍ରୀ ଟାଇମ୍ସ, ପାପୁଲିକୁ ଦୁଇ ପାପୁଲିକୁ ଘଷି ବନ୍ଦ ଆଖି ଉପରେ ରଖିବା, ନାଉ ଜେଣ୍ଟଲି ଓପନ୍ ୟୋର ଆଇସ୍ ଆଣ୍ଡ ଷ୍ଟ୍ରେଚ୍ ୟୋର ଲେଗ୍ସ ଟୁୱାର୍ଡ୍ସ ଫ୍ରଣ୍ଟ, shake your legs, ଆଉ
ଆପଣଙ୍କୁ ଆମ ଶୋ ତରଫରୁ ହେଲ୍ଥ ଟିପ୍ସ ମିଳିସାରିଛି, ତା ସହିତ ରିଅଲ ଲାଇଫକୁ ରିଅଲ ୱେରେ ଇନ୍ସପାୟାର କଲା ଭଳି ଆପଣଙ୍କୁ ସେମିତି କିଛି ଫେଭରେଟ୍ ମେସେଜ୍ ବି ମିଳୁଛି। ମୁଁ ଯେଉଁଟା ଆପଣଙ୍କୁ ଦେଉଛନ୍ତି ଆପଣଙ୍କର ଫେଭରେଟ୍ ବା ଆମ ସକାଳର ଅତିଥି ପ୍ରୀତି ରୟ ମ୍ୟାଡମ୍। ଆପଣ ଅଫିସ୍ ଟାଇମ୍ରେ ଅଫିସ୍ର କାମ କରନ୍ତି, ଛୁଟି ଦିନରେ ସୋସିଆଲ୍ ଆକ୍ଟିଭିଟିଜ୍ରେ ନିଜ ଟାଇମ୍ ଦିଅନ୍ତି, କିନ୍ତୁ ଘରକୁ ଫେରନ୍ତି ସେତେବେଳେ ଯେହେତୁ ଏତେ ଏତେ ନାରୀମାନଙ୍କର କଥା ବୁଝିବା ପାଇଁ ପଡ଼େ, ବହୁତ ସାରା ଫୋନ୍ସ ଆସେ ମ୍ୟାଡମ୍, ତାକୁ ମେଣ୍ଟେନ୍ କରି ମାନେ ମ୍ୟାଡମ୍ କେତେବେଳେ ବ୍ୟସ୍ତବହୁଳ ଜୀବନ ଭିତରେ ବାନ୍ଧି ହେଇଯାଏ ନାହାନ୍ତି, ଇରିଟେସନ୍ ଆସେନି ମନରେ? ନାଇଁ, ଇରିଟେସନ୍ ଆସେନି, କାହିଁକି ନା ଯେଉଁମାନେ ଫୋନ୍ କରନ୍ତି ସେମାନେ ନିଶ୍ଚୟ ତାଙ୍କର କିଛି ଅସୁବିଧା କଥା କୁହନ୍ତି, କିମ୍ବା କିଛି ଜାଣିବା ପାଇଁ ଚାହାନ୍ତି, କିମ୍ବା କେତେବେଳେ ସେମାନେ ସାହାଯ୍ୟ ଚାହାନ୍ତି ଯେ ସେମାନେ କିଛି ଭଲ କାମ କରୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ହାତ ମିଳେଇ ପାରିବି କି ନାହିଁ। ତିନିଟା ଯାକ ବହୁତ ସୁନ୍ଦର କାମ। ଜଣକ ଯଦି ମୁଁ କିଛି ନ ବି କରିପାରେ, ଯଦି ତାଙ୍କ ଦୁଃଖ ବେଦନା ଶୁଣିଦେଲି, ତାଙ୍କର ଅଧା ଲାଘବ ହୋଇଯିବ ଏବଂ ତାଙ୍କୁ ଲାଗିବ ଯେ ମୋ ସାଙ୍ଗରେ କିଏ ଅଛନ୍ତି। ଯଦି ସେମାନେ ଚାହୁଁଛନ୍ତି ଯେ ମୁଁ କିଛି କରୁଛି ତା ସାଙ୍ଗରେ ସେମାନେ ଆସିବେ, ତାହେଲେ ସେଇଟା ମୋ ପାଇଁ ବେନିଫିସିଆଲ୍, ଦ୍ୟାଟ୍ ମୋର୍ ପିପୁଲ୍ ଆର୍ ଗେଟିଂ ଆକ୍ୱେଣ୍ଟେଡ୍ ୱିଥ୍ ସୋସିଆଲ୍ ସର୍ଭିସ୍ ଆଣ୍ଡ ଦେ ୱିଲ୍ କମ୍ ୱିଥ୍ ମି। ମୋ ସାଙ୍ଗରେ ଲେପ୍ରେସି ହୋମ୍ରେ ଲେଡ଼ିଜ୍ମାନେ ଆସି କାମ କରିଛନ୍ତି, HIV ଏଡ଼େଡ଼୍ ପିଲାଙ୍କ ସାଙ୍ଗରେ କାମ କରିଛନ୍ତି, ମେଣ୍ଟାଲି ରିଟାର୍ଡ଼େଡ଼୍ ଲେଡ଼ିଜ୍ଙ୍କ ସାଙ୍ଗରେ କାମ କରିଛନ୍ତି। ଏମିତି ବହୁତ ଫିଲ୍ଡ ଅଛି ଯେଉଁଠି ଲେଡ଼ିଜ୍ମାନେ ଏମିତି କଥାବାର୍ତ୍ତା ମାଧ୍ୟମରେ ହଁ ମୁଁ ବି ଆସିବି, ମୁଁ ବି କରିବି, ମାନେ ଯେଉଁ ମାନେ ସେମାନଙ୍କୁ ଜଏନ୍ କରାଇବାର ଯେଉଁ ମେସେଜ୍ଟା ଥାଏ ଆପଣଙ୍କ ତରଫରୁ, ସେମାନେ ବି ଇନ୍ସପାୟାର୍ ହୁଅନ୍ତି। କିନ୍ତୁ ମ୍ୟାଡମ୍, ଲାଇଫ୍ରେ ଆଚିଭ୍ମେଣ୍ଟ ଟୁ ଟାଇପ୍ସର ଥାଏ, ଗୋଟେ ଆଚିଭ୍ମେଣ୍ଟ ସାର୍ଟିଫିକେଟ୍ରେ ଥାଏ, ପ୍ରାଇଜ୍ରେ ଥାଏ, ପୁରସ୍କାର ଯେଉଁଟାକୁ ଆମେ କୁହେ, ଆଉ ଗୋଟେ ଆଚିଭ୍ମେଣ୍ଟ ଥାଏ ମଣିଷର ୱାର୍କ ସାଟିସ୍ଫ୍ୟାକ୍ସନ୍, ଯେଉଁଟା ସବୁବେଳେ ଗୋଟେ ଆତ୍ମତୃପ୍ତି ଦିଏ, ଆତ୍ମସାନ୍ତ୍ୱନା ଦିଏ ମଣିଷକୁ। ଆଉ ସେଇ ଭିତରେ ଏମିତି ଟାଇମ୍ ଥିବ, ଯେହେତୁ ଆପଣ ଏତେ ନାରୀମାନଙ୍କ ସମାଜ ସହିତ, ତାଙ୍କ ପରିବାର ସହିତ କନେକ୍ଟ ଅଛନ୍ତି, ଏମିତି ଗୋଟେ ଇନ୍ସିଡେଣ୍ଟ ହେଇଥିବ ଯେଉଁଟାକୁ ମାନେ ଆପଣ ସେଇଟାକୁ ନିପଟେଇଥିବେ, ସେ ଯେଉଁ ସମସ୍ୟାର ସମାଧାନର ରାସ୍ତା ଆପଣ ଦେଇଥିବେ, ଆଉ ଯେଉଁଟା ଆଜି ବି ଯଦି ଆପଣ ଆଖି ବନ୍ଦ କରିକି ଭାବୁଥିବେ ଯେ ହଁ ମୋ ଲାଇଫ୍ରେ ଏଇ କାମଟା ସବୁଠୁ ବେଷ୍ଟ କାମ ଥିଲା, ସେଇଟା କ'ଣ ଥିଲା ବେଷ୍ଟ ଏକ୍ସପିରିଏନ୍ସ? ବେଷ୍ଟ ଏକ୍ସପିରିଏନ୍ସ ଥିଲା ଯେ HIV ଏଡ଼େଡ଼୍ ପିଲାଙ୍କ ସାଙ୍ଗରେ ଯେଉଁ କାମ କରିବା ପାଇଁ ଯିବାଟା, ପ୍ରଥମେ ଯେତେବେଳେ ଲେଡ଼ିଜ୍ମାନଙ୍କୁ କହିଥିଲି ଯେ ମୁଁ ଆମେ ଯିବା HIV ଏଡ଼େଡ଼୍ ପିଲାଙ୍କ ସାଙ୍ଗରେ କାମ କରିବା, ସେତେବେଳେ ସେମାନେ ରାଜି ହୋଇନଥିଲେ। ସେମାନେ ଭାବିଥିଲେ ଯେ ସେଠି ଗଲେ ସେ ଏଡ଼୍ଟା କଣ୍ଟାଜିୟସ୍ ହୋଇଯାଇପାରେ। ତାଙ୍କୁ ବୁଝେଇବା ଏବଂ ସେଇ HIV ଏଡ଼େଡ଼୍ ପିଲାଙ୍କ ଭିତରକୁ ଯାଇ ତାଙ୍କ ସାଙ୍ଗରେ କାମ କରିବା, ଏବଂ ମୁଁ ତାଙ୍କ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ଯେଉଁମାନେ ହୋମ୍ରେ ରହୁଛନ୍ତି, ମାନେ ଦୁଇଟା କ୍ୟାଟାଗୋରୀ ଅଛି, କିଛି ଟ୍ରିଟମେଣ୍ଟରେ ଅଛନ୍ତି ସ୍କୁଲ ଯାଇପାରୁଛନ୍ତି, ଆଉ କିଛି ଅଛନ୍ତି ଯେଉଁମାନେ ଯାଉଛନ୍ତି ମାନେ ହୋମ୍ରେ କେବଳ ରହିପଡ଼ୁଛନ୍ତି। ତ ମୁଁ ଦୁଇଟା ଜାଗାକୁ ଭିଜିଟ୍ କରିଛି ଏବଂ ତାଙ୍କର ଯାହା ରିକ୍ୱାୟାରମେଣ୍ଟ ଦେଇଥିଲି। ଆଉ ଥରେ କ'ଣ ହେଲା, ସେମାନେ କହିଥିଲେ ଯେ ଆମକୁ ଗୋଟେ କମ୍ପ୍ୟୁଟର ଦରକାର, ତ ଆମେ କମ୍ପ୍ୟୁଟରଟା ଦେଲୁ ତାଙ୍କୁ। କମ୍ପ୍ୟୁଟର ଦେଲା ପରେ ମୁଁ ନେକ୍ସଟ ଟାଇମ୍ ଭିଜିଟ୍ କରେ ଦେଖିବା ପାଇଁ ଯେ ଆମେ ଯେଉଁ ଜିନିଷ ଗୁଡ଼ା ଦେଉଛୁ ସେଟା ପ୍ରପର୍ଲି ୟୁଟିଲାଇଜ୍ଡ ହେଉଛି ନା ନାହିଁ। ସେମାନେ ମୋତେ କହିଲେ ଯେ ମୁଁ ଜଷ୍ଟ ପଚାରିଲି କମ୍ପ୍ୟୁଟରରୁ କ'ଣ ଶିଖ, ସେମାନେ କହିଲେ କ'ଣ କ'ଣ ଶିଖୁଛନ୍ତି, ତାପରେ କହିଲେ ଯେ ୟୁଟ୍ୟୁବର ୟୁଜ୍ କରୁଛନ୍ତି। ମୁଁ କହିଲି କ'ଣ କରିପାରୁଛ, ନା ଆମକୁ ତ କେହି ଡ୍ୟାନ୍ସ ମାଷ୍ଟର ଡ୍ୟାନ୍ସ ଶିଖାନ୍ତିନି, ଆମେ ନିଜେ ଡ୍ୟାନ୍ସ ଶିଖୁଛୁ। ମାନେ ୟୁ କ୍ୟାନଟ୍ ବିଲିଭ୍, ଇଟ୍ ଇଜ୍ ୱଣ୍ଡରଫୁଲି ଗୁଡ୍ ପ୍ରୋଗ୍ରାମ୍। ମାନେ ଏତେ ସୁନ୍ଦର ପ୍ରୋଗ୍ରାମ୍ ସେମାନେ ପ୍ରେଜେଣ୍ଟ କଲେ, ଏବଂ ଯେଉଁ ଲେଡ଼ିଜ୍ମାନେ ପ୍ରଥମେ ଚାହୁଁନଥିଲେ ଯିବା ପାଇଁ, ସେମାନେ ଯାଇ ତାଙ୍କୁ କୁଣ୍ଢେଇ ପକେଇଲେ। ଫର୍ଷ୍ଟ କ୍ରେଡିଟ୍ ଗୋଜ୍ ଟୁ ୟୁ। ଆପଣ ଏମିତି ସବୁବେଳେ ଲୋକମାନଙ୍କୁ ଇନ୍ସପାୟାର କରନ୍ତୁ ତାଙ୍କ ଲାଇଫ୍ରେ ଆଗେଇ ଯିବା ପାଇଁ। କଥା ଭିତରେ ଜ୍ଞାନ ଅଛି, ସେ ଜ୍ଞାନ ଭିତରେ ଆଜି ମଣିଷ ବାନ୍ଧି ହେଇସାରିଛି। କେତେବେଳେ କି ଜ୍ଞାନ ଭିତରେ ବିଜ୍ଞାନକୁ ଆରୋହଣ କରିବାକୁ ଅପେକ୍ଷା କରନ୍ତି, ତ ଆଉ କେତେବେଳେ ବିଜ୍ଞାନକୁ ଆରୋହଣ କରୁ କରୁ ସେଇ ମଣିଷ ବୈଜ୍ଞାନିକ ବି ହେଇଯାଇଛି। କିନ୍ତୁ ସବୁ ସମ୍ଭବ ହେଇପାରିଛି ମଣିଷର ଚେଷ୍ଟା ଓ ପ୍ରଚେଷ୍ଟା ପାଇଁ। ମ୍ୟାଡମ୍ଙ୍କ ଚେଷ୍ଟା ବି ଜାରି ରହିଛି, ମ୍ୟାଡମ୍ଙ୍କ ପ୍ରଚେଷ୍ଟା ବି ଜାରି ରହିଛି, ଚେଷ୍ଟା ପିଲାମାନଙ୍କୁ ନେଇ, ପ୍ରଚେଷ୍ଟା ନାରୀମାନଙ୍କୁ ନେଇ, ଯେଉଁଟା ମୁଖ୍ୟ ସ୍ରୋତରେ ସାମିଲ କରିଛି ଆପଣଙ୍କ କର୍ମମୟ ଜୀବନକୁ। ସେ କର୍ମମୟ ଜୀବନରେ ମ୍ୟାଡମ୍ଙ୍କୁ କ'ଣ ରାନ୍ଧିକି ଖୁଆଇବା ପାଇଁ ଭଲ ଲାଗେ? ଏଇଟା ଗୋଟେ ଭାରି ସୁନ୍ଦର ପ୍ରଶ୍ନ ଯେ ରାନ୍ଧିବାଟା ହେଉଛି ସ୍ତ୍ରୀ ଲୋକମାନଙ୍କର ଗୋଟେ ପ୍ରଧାନ କାମ। ଓକେ, ଆଉ ମୁଁ ଯେତେ ସମୟ ପାରିଛି, ମାନେ ଯେତେ ଦିନ ପର୍ଯ୍ୟନ୍ତ ମୋ ପିଲାମାନେ ମୋ ସାଙ୍ଗରେ ଥିଲେ ସେତେ ଦିନ ପର୍ଯ୍ୟନ୍ତ ରେଗୁଲାରଲି ପୁରା ମର୍ଣ୍ଣିଂ ଟୁ ଇଭିନିଂ ନାଇଟ୍ ଯାଏ ଯାହା ରାନ୍ଧିବା କଥା ସମସ୍ତ ମୁଁ କରିକି ଦେଇଛି। ଆଉ ପିଲାମାନେ ଯିବା ପରେ, ମାନେ ଆଇ ଏମ୍ ଭେରି ଫ୍ରାଙ୍କ ଟୁ ୟୁ, ପିଲାମାନେ ଯିବା ପରେ ଏବେ ମୋ ସମୟଟା କେବଳ ସଞ୍ଜବେଳଟାରେ ହିଁ ଲିମିଟେଡ଼, କାହିଁକିନା କେନ୍ଦ୍ର ବିଦ୍ୟାଳୟ 7:00 ଆଉ ମୁଁ 7:30 ଆଗରୁ ରାନ୍ଧି ଦେଇକି ଗଲେ ମିଷ୍ଟର ଚାନ୍ଦ ଆସନ୍ତି 3:00 ବା 2:30, ସେତେବେଳେ ସେ ଖାଇବାଟାର କୌଣସି ମିନିଂ ନଥାଏ। କିନ୍ତୁ ରାତିଟା
ଆମେ ଏକାଠି ଖାଉ ଏବଂ ସେଇଟା ଆମର ଭେଜିଟେରିଆନ୍, ଆମେ ଟୋଟାଲି ଭେଜିଟେରିଆନ୍, ଇଭିନ୍ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ରନ୍ଧା ହୁଏ। ଆଉ ମୁଁ ସମସ୍ତଙ୍କୁ ଟିପ୍ସ ଦିଏ ଯେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ କେମିତି ରନ୍ଧାଟା ଭଲ ହେଇପାରିବ ଏବଂ ହେଲ୍ଦି ଫୁଡ୍ ହବ। ଆପଣ ଯେଉଁଠି ଟିପ୍ସ ଦେଇସାରିଲେଣି, ସେମିତି ଆମ ଭିୱର୍ସ ମାନଙ୍କୁ ଟିପ୍ସ ଦେବା ପାଇଁ ହ୍ୟାଲୋ ଓଡ଼ିଶା ଶୋ ତରଫରୁ ୱେଟ୍ କରିଛନ୍ତି ଆମର ସେଫ୍, ଯେଉଁଠି ଆମେ ତାଙ୍କ ପାଇଁ ପ୍ରେଜେଣ୍ଟ କରିବାକୁ ଚାହିଁବୁ। ସେଇ ଗୃହିଣୀମାନଙ୍କ କାନରେ ସେମିତି କିଛି ଶବ୍ଦ ଆକାରରେ କହିବା ପାଇଁ ଚାହିଁବୁ ଯେ ଆପଣ ବି ଏନ୍ଜୟ କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାଇବା ଖୁଆଇବାକୁ ଦିଅନ୍ତୁ ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ। ଯେଉଁଠି ୱେଟ୍ କରିଛି ଆପଣଙ୍କ ପାଇଁ ଆମର ସ୍ପେଶିଆଲ ସେଗମେଣ୍ଟରେ ବ୍ରେକ୍ଫାଷ୍ଟ ଟିପ୍ସ। ନମସ୍କାର, ମୁଁ ସେଫ୍ ରଞ୍ଜନ କୁମାର ମଲ୍ଲିକ ହ୍ୟାଲୋ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟିଏ ବ୍ରେକ୍ଫାଷ୍ଟ ଆଇଟମ୍ ଉପରେ କିଛି ମୁଁ କହିବାକୁ ଯାଉଛି, ଯେଉଁଟାକି ବ୍ରେକ୍ଫାଷ୍ଟରେ ଆମେ ଖାଇପାରିବା। ସେକେଣ୍ଡଲି, ଆମେ ତାଙ୍କୁ ଛୋଟ ପିଲାମାନଙ୍କୁ ବ୍ରେକ୍ଫାଷ୍ଟରେ ବା ଟିଫିନ୍ରେ ଦେଇପାରିବା। ସେଇଟାର ନାଁ ହେଉଛି ପନିର କେକ୍। ପନିର କେକ୍ ପାଇଁକି ଆମକୁ କିଛି ଗ୍ରେଟେଡ୍ ପନିର, ଆଉ କିଛି ପିଆଜ, ଗୋଲମରିଚ ପାଉଡ଼ର, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଧନିଆ ପତ୍ର ଏବଂ ବ୍ରେଡ୍ କ୍ରମ୍ସ ଏବଂ ଅଣ୍ଡା, ଏଇସବୁ ଆଇଟମ୍କୁ ନେଇକି ଆମକୁ ବନେଇବାକୁ ପଡ଼ିବ ପନିର କେକ୍। ପନିର କେକ୍ ଆମେ ଷ୍ଟାର୍ଟିଂରୁ ବନେଇବା କେମିତି, ଗୋଟେ ପାତ୍ରରେ ଆମେ ପନିରକୁ ଗ୍ରେଟ୍ କରିକି ନେଇଯିବା, ଆଉ ସେଥିରେ ପିଆଜ, ଲଙ୍କା, ଧନିଆ ପତ୍ର, ଆମର ଯେତେ ମସଲା ରହିଲା ସବୁ ମିଶାଇବା। କିନ୍ତୁ ଯେତେବେଳେ ଆମେ ଛୋଟ ପିଲାଙ୍କୁ ଦେଉଛେ ସେଇଥିରେ ଲଙ୍କା ମିଶାଇବା ନାହିଁ। ଯଦି ଆମେ ବୟସ୍କ ଲୋକ ଖାଉଛନ୍ତି ଆଉ ଚାହୁଁଛନ୍ତି ଆମେ ଲଙ୍କା ଖାଇବା ପାଇଁକା, ବା ରାଗ ହେଲେ ଆମକୁ ଟେଷ୍ଟି ଲାଗିବ, ସେଇଟାକୁ ଆମେ ଖାଇପାରିବା, ମାନେ ଲଙ୍କା ମିଶାଇ ପାରିବା। ଯଦି ଆମେ ଛୋଟ ପିଲାଙ୍କୁ ବ୍ରେକ୍ଫାଷ୍ଟରେ ଦେଉଛେ ବା ଟିଫିନ୍ରେ ଦେଉଛେ, ତ ସେଥିରେ ଲଙ୍କା ମିଶାଇବା ନାହିଁ, ଅଳ୍ପ ଟିକିଏ ଗୋଲମରିଚ ପାଉଡ଼ର ମିଶାଇବା। ତାକୁ ମିଶାଇକି ସବୁ ଭଲ ଭାବେ ଗୋଳେଇଦେବା ବା ତାକୁ ମିକ୍ସ କରିକି ଗୋଟେ ରାଉଣ୍ଡ ବଲ୍ ବନେଇବା। ରାଉଣ୍ଡ ବଲ୍ ବନେଇକି ତାକୁ ରଖିବା। ଗୋଟେ ଛୋଟ ପାତ୍ରରେ ଅଣ୍ଡା ଭାଙ୍ଗିବା, ଅଣ୍ଡା ଭାଙ୍ଗିକି ତାକୁ ଫେଣ୍ଟି ଦେବା। ଫେଣ୍ଟି ଦେଲା ପରେ ସେଇଟା ଯେଉଁ ଲିକ୍ୱିଡ଼ ହୋଇଗଲା, ଏ ରାଉଣ୍ଡ ବଲ୍କୁ ସେ ଲିକ୍ୱିଡ଼ରେ ମିଶାଇବା। ମିଶାଇ ସାରିଲା ପରେ ତାକୁ ନେଇକି ଆଉ ଗୋଟିଏ ପାତ୍ରରେ ବ୍ରେଡ୍ କ୍ରମ୍ ରଖିବା। ବ୍ରେଡ୍ କ୍ରମ୍କୁ ଏଇ ଯେଉଁ ରାଉଣ୍ଡ ବଲ୍ ଆମେ ଅଣ୍ଡାରେ ମିଶାଇକି ନେଲେ ସେଇଟା ନେଇକି ବ୍ରେଡ୍ କ୍ରମ୍ରେ ମିଶାଇବା। ବ୍ରେଡ୍ କ୍ରମ୍ ସେ ତାକୁ କୋଟିଂ ଦେବା, ଭଲ ଭାବେ କୋଟିଂ ଦେବା। ଆଉ ଏଇସବୁ କୋଟିଂ ସରିଲା ପରେ ଆମେ ଆବଶ୍ୟକ ଅନୁସାରେ ବା କିଛି ଛାଣିବା ପାଇଁ ଆମେ ରିଫାଇନ୍ ତେଲ ନେଇଥିବା, ସେ ତେଲକୁ କାମ ଆରମ୍ଭ କରିବା ପୂର୍ବରୁ ତେଲକୁ ଆମେ ବସେଇ ଦେଇଥିବା କଡ଼େଇରେ, ନିଆଁ ଲଗେଇକି ଗ୍ୟାସ୍ରେ ତେଲ ବସେଇ ଦେଇଥିବା, ସେଇଟା ଗରମ ହୋଇଯାଇଥିବ। ଏଇସବୁ କରିବା ପୂର୍ବରୁ ଆମେ ତେଲ ବସେଇବାକୁ ପଡ଼ିବ ଫାଷ୍ଟ। ତ ତେଲ ଗରମ ହୋଇଗଲା ପରେ ୟାକୁ ଆମେ ଛାଣିବା। ଛାଣିଦେଲା ପରେ ତାକୁ ଗୋଟିଏ ଟିସୁ ପେପର, ଦୁଇଟା ଟିସୁ ପେପର ରଖିକି ଟିସୁ ପେପର ଉପରେ ଆଣିକି ରଖିବା। ରଖିଲା ପରେ ସେ ଯେଉଁ ଏକ୍ସଟ୍ରା ଅଏଲ୍ ତା ଉପରେ ଥିବ ଟିସୁ ପେପର ତାକୁ ଅବଜର୍ଭ କରିନେବ। ତାପରେ ଆମେ ତାକୁ ନେଇକି ଯଦି ଖାଇବାର ଅଛି ତାହେଲେ ଟମାଟୋ କେଚପ୍ ସାଙ୍ଗରେ ଆମେ ଖାଇପାରିବା, ନାହିଁ ତ ଛୋଟ ପିଲାମାନଙ୍କୁ ଆମେ ଟିଫିନ୍ ଦେବାର ଯଦି ଅଛି ଟିଫିନ୍ରେ ଆମେ ତାକୁ ଦେଇପାରିବା। ସମସ୍ତେ ଆମ ଏପିସୋଡ୍ ଭିତରେ ଏତେ ମାତ୍ରାରେ ବାନ୍ଧି ହେଇଯାଇଛନ୍ତି, ମୁଁ ତ ଭାବିବି ଶିକ୍ଷା ଭିତରେ ଦୀକ୍ଷା, ଆଉ ଶିକ୍ଷା ହିଁ ଶିକ୍ଷା ଭିତରେ ଆଜି ଆମେ ସମସ୍ତେ ବୁଢ଼ିକି ଅଛେ। ସେଇ ଶିକ୍ଷା ମଣିଷକୁ ତାର ଅରିଜିନାଲିଟିକୁ ଫିଲ୍ କରାଇବାରେ ସକ୍ସେସ୍ ହେଇଛି, ତ ଆଉ କେତେବେଳେ ସକ୍ସେସ୍ ଭିତରେ ସେମିତି କିଛି ସକ୍ସେସ୍ ଷ୍ଟୋରିକୁ ରିଭିଲ୍ କରିବାରେ ଏଇ ଶିକ୍ଷା ହିଁ ସକ୍ସେସ୍ ହେଇଛି। ତ ମ୍ୟାଡ଼ାମ୍, ଆମେ ଦେଖିଛୁ ସେଇଟା ତ ଥିଲା ଆପଣଙ୍କର ମାନେ ଯେତିକି କହିଲେ ୱାର୍କ ଏକ୍ସପିରିଏନ୍ସ, ତା ଭିତରେ ମ୍ୟାଡ଼ାମଙ୍କର ଏମିତି କିଛି ଆକ୍ଟିଭିଟିଜ୍ ଅଛି ଯେଉଁଠି ମ୍ୟାଡ଼ାମ ଆପଣଙ୍କର କିଛିଟା ଭିଡ଼ିଓଜ୍ ସୋସିଆଲ ମିଡ଼ିଆରେ ଆମେ ବି ଦେଖିଛୁ, ମୁଁ ବି ଦେଖିଛି ଆର୍ଟିକଲରେ, ଆପଣଙ୍କୁ ଆପଣଙ୍କଠୁ ସଜେସନ୍ ସବୁବେଳେ ଚାହାନ୍ତି ଯେଉଁ ଏଜ୍ର ଲୋକମାନେ ସେମାନେ ଆପଣଙ୍କଠୁ ଏଜ୍ରେ ସିନିୟର ହେଇଥାନ୍ତି, ଆପଣ ସେମାନଙ୍କୁ ବି ଏଥର ସଜେଷ୍ଟ କରିଛନ୍ତି, ସୋ ସେ ଏକ୍ସପିରିଏନ୍ସରେ ନିଜକୁ କେତେ ପ୍ରାଉଡ଼ ଫିଲ୍ ହୁଏ ସେ ମୋମେଣ୍ଟରେ? ଭଲ ଲାଗେ, ମୁଁ ଆକ୍ଚୁଆଲି ଲେଖିବାକୁ ଭଲ ପାଏ, ଯେତେବେଳେ ମନ ହୁଏ ସେତେବେଳେ କବିତା ହଉ, ଏସେ ହଉ, ଷ୍ଟୋରୀ ହେଉ ବା ଅନ୍ୟ କିଛି ଲେଖା, ପର୍ଟିକୁଲାରଲି ଆଇ ଲାଇକ୍ ଟୁ ଟ୍ରାନ୍ସଲେଟ୍ ଅଲ୍ସୋ, ଅନ୍ୟ ଲାଙ୍ଗୁଏଜ୍ରୁ ଟ୍ରାନ୍ସଲେଟ୍ କରିବା। ଓଡ଼ିଆରେ ମୁଁ ଲେଖେ, ବେଶୀ ଓଡ଼ିଆରେ ଲେଖେ, ଏବଂ ସିନିୟର ସିଟିଜେନ୍ ମାନେ ସେମାନେ ମୋଠୁ ଅଭିଜ୍ଞତାରେ ଏବଂ ଜ୍ଞାନରେ ନିଶ୍ଚୟ ବହୁତ ବେଶୀ ଜାଣନ୍ତି, କିନ୍ତୁ ସେମାନେ କୋଉ କୋଉ ଜାଗାରେ ଉଦ୍ବୋଧ କରନ୍ତି ଯେ ଆମ ଜ୍ଞାନଟା ମ୍ୟାଡ଼ାମଙ୍କ ଜ୍ଞାନ ଆଗରେ ଛୋଟ ପଡ଼ିଯାଉଛି, ଆମକୁ ବି କିଛି ଶିଖିବାର ଅଛି। ସେ ପରିସ୍ଥିତି ଅନୁସାରେ ଯାହା ଭଲ ଲାଗେ ମୁଁ ସେଇ କହେ ତାଙ୍କୁ କୁହେ। ଲେଖିବା ଭିତରୁ ଦୁଇ ଲାଇନ୍ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ ଆମ ସକାଳରେ। ଜୀବନଟା ଭାରି ମିଠା ମିଠା ଲାଗେ ସେତେବେଳେ ଯେତେବେଳେ ମନେ ହୁଏ
ଏ ଲୁଣଟା ତେବେ ବି ଦରକାରୀ, କାହିଁକି ଏ କେବଳ ତରକାରୀର କଥା ନୁହଁ, ଏ ହେଉଛି ଜୀବନର କଥା। ଲୁଣ ଏବଂ ସ୍ୱାଦ ଦୁଇଟାକୁ ନେଇ ଆମ ଜୀବନ, ସେ ଜୀବନରେ ମୂଲ୍ୟବୋଧ ଏବଂ ସୁନ୍ଦର ମନୋଭାବ ଦୁଇଟାକୁ ନେଇ ଚାଲନ୍ତୁ ଆଗକୁ ବଢ଼ିବା। ସେଠି ସେଇ ଝିଅଟି ଅପେକ୍ଷା କରିଛି ଯେ ନିର୍ଭୟାକୁ ଡରିଥିଲା, କିନ୍ତୁ ଆଜି କୁହେ ମୁଁ ବି ନିର୍ଭୟାକୁ ବଳିଯିବି ଏବଂ କେହି ରହିବନି ଯିଏ ମୋତେ ପଥ ଆଗଳି ଠିଆ ହେବ। ମୁଁ ଅବଳା ନୁହେଁ, ମୁଁ ନାରୀ, ମୁଁ ଶକ୍ତି, ଏବଂ ମୋ ଭିତରେ ସେଇଟା ଅଛି ଯେଟା ଆଉ କାହା ପାଖରେ ନାହିଁ। ଯଦି ଡର ଲାଗେ ତାହେଲେ ମୁଁ କହିବି ତୁମେ ଆଲୋକ ହେଇ ଠିଆ ହୁଅ, ଶିକ୍ଷା ଗୁରୁ ହୁଅ, ଦୀକ୍ଷା ଗୁରୁ ହୁଅ, ଭୟ ଦୂର କର ଏବଂ ମୋତେ ନିର୍ଭୟାରୁ ସତରେ ନିର୍ଭୟା କର। ମୋ ପାଖରେ ମ୍ୟାଡ଼ାମ୍ କିଛି ୱାର୍ଡ଼ସ୍ ନାହିଁ, ବିକଜ୍ ସେଇଟା ଭିୟର୍ସ ମାନେ ବି ଜାଣିପାରୁଥିବେ, ମାନେ ଆପଣଙ୍କ ଲାଇନ୍ ଶୁଣିକି ମୋ ଆଖିରୁ ପାଣି ଆସିସାରିଲାଣି। ବଟ୍ ଆମକୁ ବି ଆମ ଶୋକୁ ଆଗେଇ ନେବାର ଅଛି ଆଣ୍ଡ ଆମ ଭିୟର୍ସ ମାନଙ୍କ ପାଇଁ ଡେଡିକେଟ୍ କରିବାର ଅଛି ଆମର ସ୍ପେଶିଆଲ ସେଗମେଣ୍ଟରେ ଆଜିର ସୁର ସଙ୍ଗୀତ। ସୁନା ରଖି
କ୍ଷେତରେ ସକାଳ ସୂରୁଜ ଝରେ, ଶୁଣିଲି କିରଣୀ ହସି ଉଠେ ଧରା ମଳୟର ଗୀତି ସୁରେ, ସୋରିଷ କିଆରୀ ସୁନାର କ୍ଷେତରେ ସକାଳ ସୂରୁଜ ଝରେ, ଶୁଣିଲି କିରଣୀ ହସି ଉଠେ ଧରା ମଳୟର ଗୀତି ସୁରେ, ସାତ ରଙ୍ଗ ମୋର ଅଙ୍ଗି ଭରି ଦେ, ସାତ ରଙ୍ଗ ମୋର ଅଙ୍ଗି ଭରି ଦେ, ପ୍ରେମ ରଙ୍ଗ ବୋଳି ଦେ, ପ୍ରେମ ରଙ୍ଗ ବୋଳି ଦେ, ପ୍ରେମ ରଙ୍ଗ ବୋଳି ଦେଲା, ପ୍ରେମ ରଙ୍ଗ ବୋଳି ଦେଲା, ପ୍ରେମ ରଙ୍ଗ ବୋଳି ଦେଲା। ପୁଣି ଏଗେନ୍ ୱେଲକମ୍ କରିବୁ ଆପଣଙ୍କୁ, ଆପଣଙ୍କୁ ମୁଁ କିଶାନ ଶୋ ସହିତ କନେକ୍ଟ ଅଛନ୍ତି, ଶୋ ଚାଲିଛି। ହ୍ୟାଲୋ ଓଡ଼ିଶା ମ୍ୟାଡ଼ାମ, ଆପଣଙ୍କ ମାନେ ଯୋଉ କହନ୍ତି ମର୍ମସ୍ପର୍ଶୀ କଥା ଯଦି ଆମେ କାହାଠୁ ଶୁଣୁଛୁ, ସି ଇଜ୍ ୟୁ। ଆଉ ମାନେ ମିଷ୍ଟି ବାସି ଯେମିତି କୁହନ୍ତି ବେଙ୍ଗଲୀରେ, କିନ୍ତୁ ଆପଣଙ୍କ କଥା ଯେତିକି ହାର୍ଟକୁ ଟଚ୍ କରୁଛି ଶୁଣିବା ପାଇଁ ସେତିକି ମିଠା ଲାଗୁଛି, କେଉଁ ବି ଗୀତଠୁ କମ୍ ନୁହଁ। ଏଇ ଭିତରେ ଯଦି କହିବି, ଆଜି ଆପଣ ସମାଜକୁ ଗୋଟେ ଅଲଗା କ୍ଷେତ୍ରରେ ବି ଦେଖୁଥିବେ, ସମାଜରେ କିଛିଟା ବଦଲାଅ ଚେଞ୍ଜେସ୍ ଆଣିବା ପାଇଁ ବି ଆପଣ ନିଜର ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ଏମିତି କେଉଁ ଜାଗାରେ ଗୋଟେ କମି ରହିଯାଉଛି, ମାନେ ପିଲାମାନଙ୍କର ଏଜୁକେସନାଲ ନଲେଜକୁ ନେଇ ଆପଣ କହିବେ ଯେ ଯେଉଁଠି ଫ୍ୟାମିଲି ମାନେ ପଛକୁ ପଳେଇ ଆସୁଛନ୍ତି ଆଉ ଯେଉଁଠି ପିଲାମାନେ ଦୀପା ଆଗକୁ ପଳେଇ ଆସୁଛନ୍ତି? ଫ୍ୟାମିଲି ପଛକୁ ଯାଉଛି, ପିଲା ଆଗକୁ ଯାଉଛନ୍ତି, ତାଠୁ ବଡ଼ ହବ କହିବା ପାଇଁ ଯେ ଫ୍ୟାମିଲି ବ୍ରେକ୍ କରିଯାଉଛି। ଆମର ଯେଉଁ ଜଏଣ୍ଟ ଫ୍ୟାମିଲି ସିଷ୍ଟମ ଥିଲା, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେଉଥିଲେ, ଘରେ ଥିଲା ଯେ ଛୋଟ ପିଲାଙ୍କ ଆଗରେ କୌଣସି ଆଲୋଚନା ହେବ ନାହିଁ, ସେମାନଙ୍କୁ କେବଳ ଆଦର୍ଶ ନୀତି ଏବଂ ତାଙ୍କର ଯେଉଁଟା ଦରକାର ସେଇ ଭିତରେ ହିଁ ରଖାଯାଉଥିଲା, ଯେ ସେମାନେ ପଢ଼ିବେ, ସେମାନେ ଭଲ ଖାଇବେ, ସ୍ୱାସ୍ଥ୍ୟକୁ ଦେଖିବେ, ସୁନ୍ଦର ହେବେ। ସୁନ୍ଦର ହେବାର ମାନେ ହେଲା ଇଣ୍ଟର୍ନାଲ ବିୟୁଟି ଯେଉଁଟା। କିନ୍ତୁ ଏବେ କ'ଣ ହେଉଛି, ନ୍ୟୁକ୍ଲିଅର ଫ୍ୟାମିଲିରେ ସେଇ ରେସ୍ପେକ୍ଟଟା ଚାଲିଯାଇଛି, ଶ୍ରଦ୍ଧା ଚାଲିଯାଇଛି, ବଡ଼ମାନଙ୍କୁ ସମ୍ମାନ ଦେବାଟା ଭୁଲି ଯାଇଛନ୍ତି। ଆଉ ସେକେଣ୍ଡ ହେଉଛି ଗ୍ୟାଜେଟ୍, ଗ୍ୟାଜେଟ୍ ସ୍ପଏଲ୍ କରିଦେଉଛି ଫ୍ୟାମିଲି ଲାଇଫ୍ଟାକୁ, କାହିଁକି ନା ମା ବି ବ୍ୟସ୍ତ ହ୍ୱାଟ୍ସଆପ୍ରେ, ବାପା ବ୍ୟସ୍ତ ତାଙ୍କ ଅଫିସିଆଲ ୱାର୍କରେ, ସେ ଯେକୌଣସି ଗ୍ୟାଜେଟ୍ ହଉ, ଆଉ ପିଲାମାନେ ଦେ ଆର୍ ଲେଫ୍ଟ ଟୁ ଦେମ୍ସେଲ୍ଭସ୍। ଆଉ ଯେହେତୁ ସେଇ ରେସ୍ପେକ୍ଟଟା ଚାଲିଯାଇଛି, କେହି କାହାକୁ ନା ରେସ୍ପେକ୍ଟ ଦେଉଛନ୍ତି ନା ଅଣ୍ଡରଷ୍ଟାଣ୍ଡିଂ ଅଛି, ସେଥିରେ କମ୍ୟୁନିକେସନ୍ ଗ୍ୟାପ୍ ବଢ଼ୁଛି। ମୁଁ ପିଲାଙ୍କୁ ଦୋଷ ଦେବି ନାହିଁ, ପିଲାଙ୍କୁ ଦୋଷ ଦେବି ନାହିଁ, କାରଣ ସେମାନେ ଯାହା ଦେଖୁଛନ୍ତି ବାହାରୁ ସେଇଟା କରେଣ୍ଟ ସିଚୁଏସନ୍ ସେମାନଙ୍କ ମେଣ୍ଟାଲିଟିକୁ ଚେଞ୍ଜ କରିଦେଉଛି। କିନ୍ତୁ ମା ମାନେ ପର୍ଟିକୁଲାରଲି ସେମାନେ ପ୍ରଯତ୍ନଶୀଳ ହେବା ଦରକାର ଯେ କେମିତି ପିଲାମାନଙ୍କୁ ଭଲ ଭାବରେ ମଣିଷ କରିବେ, ସେମାନଙ୍କୁ ସୁସ୍ଥ ସୁନ୍ଦର ଜୀବନ ଦେବେ। ସେଇ ଜୀବନଟା ଏମିତି ହେବ ଯେ ପିଲା ଜାଣିବ ଯେ ମୁଁ ଯାହା କରୁଛି ସେଇଟା ଠିକ୍ ବା ଭୁଲ। ଆଉ ଯେଉଁମାନେ ପଢ଼ୁଛନ୍ତି ବହୁତ ଭଲ ପଢ଼ୁଛନ୍ତି, ଗୋଟେ ଅଲଗା ଚାପ୍ଟର ଖୋଲିଯାଇଛି, ସେମାନେ ବେଶୀ ଜାଣୁଛନ୍ତି, ଦେ ଆର୍ ଡ୍ରାଉଣ୍ଡ ଇନ୍ ନଲେଜ୍। କିନ୍ତୁ କ'ଣ ହେଉଛି, ଯେତେବେଳେ ପ୍ରାକ୍ଟିକାଲି ଆପ୍ଲିକେସନ୍ ଆସୁଛି ସେମାନେ କରିପାରୁନାହାନ୍ତି, କାହିଁକି ନା ସେମାନେ ସ୍ପୁନ୍ ଫେଡ୍। ଆଉ ଗୋଟେ ଗ୍ୟାପ୍ ଆସୁଛି, ସେଠି ହେଲା ପିଲାମାନେ ଜମା ପଢ଼ୁନାହାନ୍ତି, ସେମାନେ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଅଦର ସୋସିଆଲ ମିଡ଼ିଆରେ ବ୍ୟସ୍ତ ରହୁଛନ୍ତି, ଏବଂ କିଛିଟା ଜିନିଷ କରୁଛନ୍ତି, ଆପଣମାନେ ଯାଉଛନ୍ତି ଡ୍ରଗ୍ ଆଡିକ୍ଟ ହେଉଛନ୍ତି, ବା ଟବାକୋ, ଗୁଟ୍ଖା, ଯେଉଁଟା ମୁଁ ସମସ୍ତଙ୍କୁ କହିବି, ଏ ଗୁଟ୍ଖା ଗୋଟେ ଜିନିଷ ଓଡ଼ିଶାରୁ ପ୍ରତ୍ୟେକ ଲୋକ ଟିକେ ପାନ ଦୋକାନ ପାଖରେ ଠିଆ ହେବେ ଆଉ କହିବେ ଗୁଟ୍ଖା ବନ୍ଦ କରନ୍ତୁ, ଏଇଟା କରିଦେଲେ ବୋଧେ ଆମ ପିଲାମାନେ ବଞ୍ଚିଯିବେ। ମ୍ୟାଡ଼ାମଙ୍କର ଏଇ କଥା ଆପଣମାନେ ଶୁଣିଲେ, କିନ୍ତୁ ଆମେ ବି ହୋପ୍ ରଖିବୁ ଯେ ଆମ ଓଡ଼ିଶାବାସୀ ସମସ୍ତେ ଆଗଭର ହୁଅନ୍ତୁ, ଜଣେ ଦୁଇ ଜଣଙ୍କୁ, ଦୁଇ ଜଣ ଚାରି ଜଣଙ୍କୁ କୁହନ୍ତୁ କିଭଳି ଭାବରେ ଆମେ ଗୁଟ୍କା ମୁକ୍ତ ଓଡ଼ିଶା କରିପାରିବା, ଆଉ ଯେଉଁଟା ଇନ୍ସପାୟାର କରିବ ଆମର ସବୁ ପିଲାମାନଙ୍କୁ ଆଗେଇ ଯିବା ପାଇଁ। କିନ୍ତୁ ମ୍ୟାଡ଼ାମ ଆପଣଙ୍କୁ କେଉଁ ଜାଗା ବୁଲିବା ପାଇଁ ଭଲ ଲାଗେ, ସାର୍ଙ୍କ ସହିତ ଏମିତି କେବେ ଲଙ୍ଗ୍ ଗ୍ୟାପ୍, ଲଙ୍ଗ୍ ହଲିଡେଜ୍ରେ ଏତେ ଟେନସନ୍ ଭିତରେ ଯେତେବେଳେ ଫ୍ରି ଟାଇମ୍ ମିଳିଥିବ? ମୋର ବେଷ୍ଟ ମେମୋରି ହେଉଛି ମୋର ୟୁରୋପ ଟୁର୍, ଯେତେବେଳେ ଆମେ ଯାଇଥିଲୁ ସ୍ଲୋଭେନିଆ, ଭଲ ଲାଗିଥିଲା। ସ୍ଲୋଭେନିଆ ପାଖରେ ପୋସ୍ତେନିଆ ଗୋଟେ କେଭ୍ ଅଛି, ସେଇ କେଭ୍ଟା ପୁରା ଷ୍ଟାଲେକ୍ଟାଇଟ୍ ଆଉ ଷ୍ଟାଲେକ୍ମାଇଟ୍ର, ଏବଂ ଏତେ ସୁନ୍ଦର
ମାନେ ଯେମିତି ଆମେ ଦେଖୁଛେ ଆମର ଗୁପ୍ତେଶ୍ୱର ଅଛି ମନ୍ଦିର, ସେଇଟା ଷ୍ଟାଲାକ୍ଟାଇଟ୍ ଷ୍ଟାଲାଗ୍ମାଇଟ୍ର କୋରାପୁଟରେ, ଏବଂ ବୁଢ଼ା ବୋରା କେଭ୍ସ ଅଛି ଆନ୍ଧ୍ରପ୍ରଦେଶରେ। ଯେତେବେଳେ ବୋରା କେଭ୍ସ ଦେଖିଥିଲି ସେତେବେଳେ ମନେ ହେଇଥିଲା ଯେ ଏଇଟା ବୋଧେ ବେଷ୍ଟ ଜିନିଷ ମୁଁ ହିଷ୍ଟୋରିକାଲ ପଏଣ୍ଟ ଅଫ୍ ଭ୍ୟୁ ହଉ ଜିଓଗ୍ରାଫିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଛି। କିନ୍ତୁ ଯେତେବେଳେ ପୋସ୍ତାନିଆ ଗଲି ସେତେବେଳେ ମନେ ହେଲା ଯେ ଏଇଟା ଗୋଟେ ପୁରା ବଡ଼ ହଲ୍ର ଗୋଟେ କର୍ଣ୍ଣର ଖାଲି, ସେଇଟା କ୍ରିଷ୍ଟାଲ ବୋଲି ଯେଉଁଛି। ମୋତେ ଲାଗୁଛି ଯେ ପ୍ରତ୍ୟେକଟା ଲୋକଙ୍କୁ କହିବି ଯେ ଥରେ ଯାଇକି ପୋସ୍ତାନିଆ କେଭ୍ ଦେଖିକି ଆସନ୍ତୁ, ଆପଣଙ୍କୁ ମନେ ହେବ ଯେ ଗୋଟେ ନୂଆ ସ୍ୱର୍ଗକୁ ଯାଇଛନ୍ତି ଆପଣଙ୍କ କଥା। କିନ୍ତୁ ସେଇ କଥା ଭିତରେ ଆମ ଶୋରେ ଆମେ ଆମ ଭିୟର୍ସ ମାନଙ୍କୁ ଅପରଚ୍ୟୁନିଟି ଦେଉ ଗୋଟେ ନୂଆ ଜାଗା ବୁଲିବା ପାଇଁ। ଦର୍ଶନୀୟ ସ୍ଥାନ ଓଡ଼ିଶାର ଥାଏ, ଓଡ଼ିଆର କଥା କୁହେ। ଆପଣ ଏନ୍ଜୟ କରନ୍ତୁ ଆମର ସ୍ପେଶିଆଲ ସେଗମେଣ୍ଟରେ ଓଡ଼ିଶା ରାଉଣ୍ଡ ଅପ୍। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରୁ ପ୍ରାୟ 69 କିଲୋମିଟର ଦୂରରେ ଅବସ୍ଥିତ ଓଡ଼ିଶା ପର୍ଯ୍ୟଟନସ୍ଥଳୀର ପ୍ରାଣକେନ୍ଦ୍ର ପୁରୀ। ପୁରୀକୁ ଗଲାବେଳେ ବାଟରେ ପ୍ରଥମେ ପଡ଼ିଥାଏ ବାଟମଙ୍ଗଳାଙ୍କ ମନ୍ଦିର। ଭକ୍ତମାନେ ପ୍ରଥମେ ମା ମଙ୍ଗଳାଙ୍କୁ ଦର୍ଶନ କଲାପରେ 18 ନଳା ଅତିକ୍ରମ କରିଥାନ୍ତି, ଆଉ ତାପରେ ଆସିଥାଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମନ୍ଦିର। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କର ପାଦ ପଡ଼ିଥାଏ ଏହି ଶ୍ରୀକ୍ଷେତ୍ର ମାଟିରେ। ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ପୁରୀର ରହିଛି ବେଶ୍ ଗୁରୁତ୍ୱ ଦେଶ ବିଦେଶରେ। ଏହାର ସଂସ୍କୃତି ପରମ୍ପରା ମହାନ। ଯେଉଁ ଧାମର ଦର୍ଶନ ମାତ୍ରକେ ଏ କଳିଯୁଗରେ ଜନ୍ମଗ୍ରହଣ କରି ମଧ୍ୟ ମନୁଷ୍ୟର ସମସ୍ତ ପାପ ମୋଚନ ହୁଏ, ଯାହାର ଲୀଳା ଅତ୍ୟନ୍ତ ରହସ୍ୟମୟ, ଯାହାର ଅନୁଶାସନ ଏବଂ ରକ୍ଷଣଶୀଳତା ଆଗରେ ଆଜିର ମନୁଷ୍ୟ ଏବଂ ତାହାର ଶିକ୍ଷା ଦୀକ୍ଷା ହାର ମାନିଯାଏ। ସେ ହେଉଛନ୍ତି ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀଜଗନ୍ନାଥ। ୟେସ୍ ଫ୍ରେଣ୍ଡସ୍, ଜାଗା ଥିଲା କାଫି ସ୍ପେଶିଆଲ, କିନ୍ତୁ ମ୍ୟାଡ଼ାମ୍ ଆମ ପାଖରେ ବହୁତ କମ୍ ଟାଇମ୍ ଅଛି। ଆପଣଙ୍କୁ ମୋର 2 କ୍ୱେଶ୍ଚିନ୍ ରହିବ। ଆପଣଙ୍କ ଲାଇଫ୍ରେ ଆପଣ ଆଜି ବହୁତ ଲୋକଙ୍କର ମାନେ ଭବିଷ୍ୟତ ଭାଗ୍ୟ ନିର୍ଦ୍ଧାରଣ କରିବାର କାପାସିଟି ରଖନ୍ତି ଆପଣ। ଯଦି ମୁଁ ପଚାରିବି ଆପଣଙ୍କ ଲାଇଫ୍ର ଇନ୍ସପିରେସନ୍ କିଏ ଆପଣଙ୍କୁ ଇନ୍ସପାୟାର କରିଥିଲେ? ମୋର ମା। ଆପଣଙ୍କ ମା? ତାହେଲେ ଯଦି ଆପଣଙ୍କ ଲାଇଫ୍ ଭିତରେ ବାବାଙ୍କୁ ଆମେ ଗୋଟେ ୱିଦିନ୍ ୱାନ୍ ଲାଇନ୍ ଆପଣ ବ୍ୟାଖ୍ୟା କରିବା ପାଇଁ ଚାହିଁବେ, ତ ଆପଣଙ୍କ ଲାଇଫ୍ ସହିତ ବାବାଙ୍କର ସପୋର୍ଟଟା କେମିତି ଥିଲା? ବହୁତ ଭଲ। କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି ମାନେ ଜଷ୍ଟ ସ୍କୁଲ ପାସ୍ ଆଉଟ୍ ହେଲି, ମୋ ଫାଦର ଏକ୍ସପାୟର କରିଗଲେ। ତେଣୁ ତେବେ ବି ମୁଁ କହିବି, ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ ପିତରି ପ୍ରୀତି ମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏବେ ଯେତେବେଳେ ମ୍ୟାଡ଼ାମ୍ କନଫ୍ୟୁଜ୍ ହେଉଥିବେ, ନିଜର ଅକୁହା କଥା କାହାକୁ ସେୟାର କରିପାରୁନଥିବେ, ସାର୍ ମ୍ୟାଡ଼ାମ୍ଙ୍କ ପାଖରେ ଥିବେ, ସାର୍ଙ୍କର ସପୋର୍ଟ, ଯେଉଁ ଟାଇମ୍ରେ ଆପଣ ବେଶୀ ଗୋଟେ ପେନ୍ଫୁଲ୍ ମୋମେଣ୍ଟକୁ ଫିଲ୍ କରିଥିବେ, ନିଜ ଲାଇଫ୍ରେ ସବୁକିଛି ମାନେ ସରିଗଲା ଭଳି ଲାଗିଥିବ, ସାର୍ଙ୍କର ସ୍ପେଶିଆଲ ଲାଇନ୍ ଆପଣଙ୍କ ପାଇଁ କ'ଣ ଥିଲା? ଆଣ୍ଡ ସେଇଟା ବି ଗୋଟେ ଇନ୍ସପିରେସନାଲ କ୍ୱେଟ୍ସ ହେଇପାରିବ ଆମ ଭିୟର୍ସମାନଙ୍କ ପାଇଁ। ସେ କୁହନ୍ତି, ମୁଁ ତ ଅଛି ପାଖରେ ଅଛି, ସବୁକିଛି ପାରି ହେଇଯିବ। ଟ୍ରୁ ସପୋର୍ଟର, ଟ୍ରୁ ସପୋର୍ଟର, ୟେସ୍। ଆଉ ତା ସହିତ ଆଜି ଡିଡି ଓଡ଼ିଆର ଆମ ଶୋକୁ ଆସିଲେ, ଡିଡି ଓଡ଼ିଆ ସହିତ ଆପଣଙ୍କର ଆଟାଚମେଣ୍ଟ କେମିତି କହିବେ ଆମ ଶୋ ବିଷୟରେ, କ'ଣ ଆମକୁ ଆପଣଙ୍କୁ କେମିତି ଲାଗିଲା ଆମ ଶୋ, ଆଉ କ'ଣ କହିବେ ଏବାଉଟ୍ ଡିଡି ଓଡ଼ିଆ? ବହୁତ ଭଲ ଲାଗିଲା। ହ୍ୟାଲୋ ଓଡ଼ିଶା, ମୁଁ ସମସ୍ତଙ୍କୁ ହ୍ୟାଲୋ କହିବି, କାହିଁକି ନା ଏ ଯେଉଁ ହ୍ୟାଲୋ ଓଡ଼ିଶା ଟିପ୍ସ ଦେଉଛି ସମସ୍ତଙ୍କୁ, ସେ ରୋଷେଇ ହେଉ, ହେଲ୍ଥ ହେଉ, ଭ୍ରମଣ ହେଉ ବା ଏଜୁକେସନ୍ ହେଉ, ସେଇଟାକୁ ସମସ୍ତେ ନିଜ ମନ ଭିତରେ ନେଇ ଦୁନିଆର ଭଲ ପାଇଁ କାମରେ ଲଗାନ୍ତୁ, ତାହେଲେ ଏଇ ହେଲୋ ଓଡ଼ିଶାର ଯେଉଁ ପ୍ରୋଗ୍ରାମ୍ଟା ହେଉଛି ସେଇଟା ହିଁ ସକ୍ସେସଫୁଲ୍ ହେବ। ଏଜୁକେସନ୍ଟା କେବଳ ଟିଚର୍ମାନଙ୍କ ଥ୍ରୁ ହୁଏନି, ଆଜି ସୋସିଆଲ୍ ମିଡ଼ିଆ ସେଇଟା ଆହୁରି ଆଗେଇ ନେଇଛି, ଆଉ ତା ଭିତରେ ଦୂରଦର୍ଶନର ଭୂମିକା ବହୁତ ବେଶୀ। ମୋତେ ଯଦି କେହି ନ୍ୟୁଜ୍ ଦେଖିବା ପାଇଁ କୁହନ୍ତି, ମୁଁ ସବୁବେଳେ କହେ, ନାଇଁ ଦୂରଦର୍ଶନର ନ୍ୟୁଜ୍ଟା ଦେଖିଥିଲ କି? ସେଇ ନ୍ୟୁଜ୍ଟା ହିଁ ପ୍ରଥମ ଏବଂ ଅଥେଣ୍ଟିକ୍, ଅନ୍ୟ ନ୍ୟୁଜ୍ ଗୁଡ଼ାକ ଟିକେ ଷ୍ଟୋରି ରହୁଛି। ତେଣୁ ଦୂରଦର୍ଶନ ପାଇଁ ମୋର ବହୁତ ଶୁଭେଚ୍ଛା, ଅଭିନନ୍ଦନ, ହେଲୋ ଓଡ଼ିଶାକୁ ବହୁତ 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 ଅଭିନନ୍ଦନ। ସେଇ ଭିତରେ ଯଦି ଆପଣଙ୍କ ମନରେ ଆମ ଶୋକୁ ନେଇ କିଛି କମେଣ୍ଟ କମ୍ପ୍ଲିମେଣ୍ଟ ଅଛି, ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଆମର ହ୍ୱାଟ୍ସଆପ୍ ନମ୍ବର
ମେଲ୍ ଆଇଡି ଚିଠି ଲେଖିବାର ଠିକଣା ଫେସବୁକ୍ ଲିଙ୍କ୍ ଆଉ ୟୁଟ୍ୟୁବ୍ ଲିଙ୍କ୍ ବସ୍ ମନରେ ଯାହା ଅଛି ଓପନ୍ଲି ସେୟାର କରନ୍ତୁ କିନ୍ତୁ ଯାଉ ଯାଉ ମ୍ୟାଡ଼ାମ୍ଙ୍କ ପାଇଁ ଆମର ୱିଶ୍ ରହିବ ସମସ୍ତେ ଚାହାନ୍ତି ବଞ୍ଚାଇବା ପାଇଁ ସେ ବଞ୍ଚାଇବାର ଧାରା ଆପଣ ସୃଷ୍ଟି କରିଥିଲେ ସେଇ ବଞ୍ଚାଇବା ଭିତରେ ଲୋକମାନଙ୍କର ହାତ ଧରନ୍ତୁ ତାଙ୍କୁ ବି ସେମିତି ଲମ୍ବା ରାସ୍ତାରେ ଜଣେ ସକ୍ସେସଫୁଲ୍ ପଥିକ ସାଜି ଆପଣ ଟାଣି ନିଅନ୍ତୁ ଯେଉଁଠି ତାଙ୍କୁ ବି ଅପେକ୍ଷା କରିଥାଉ ସକ୍ସେସ୍ ଏଇଟା ରହିବ ଆମ ତରଫରୁ ୱିଶ୍ ଆଣ୍ଡ ତା ସହିତ ଫ୍ରେଣ୍ଡସ୍ ଆପଣ ବି ଜଣେ ନୁହଁ ଦୁଇ ଜଣଙ୍କୁ ନୁହଁ ସମସ୍ତଙ୍କୁ ବଞ୍ଚିବାର ରାହା ଦେଖନ୍ତୁ ନିଜେ ବଞ୍ଚନ୍ତୁ ସମସ୍ତଙ୍କ ଓଠରେ ହସ ଫୁଟାଇବାରେ ସଫଳତା ଅର୍ଜନ କରନ୍ତୁ ଏଇ ୱିଶ୍ ସହିତ ଆପଣଙ୍କ ମୁକେଶକୁ ଦିଅନ୍ତୁ ବିଦା ରହୁଛି ଚାଚା ବାଏ ବାଏ ନମସ୍କାର ଆଣ୍ଡ ଲଭ୍ ୟୁ ଅଲ୍।